ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରର ମୁଖ୍ୟ ଯୋଉ ରହିଛି ମୁଖଶାଳାରେ ଅଛୁ। ଏଠାରେ ଦେଖୁଛନ୍ତି କେତେ ସୁନ୍ଦର। ମୁଁ ଟିକେ ପର୍ସନ କହିବି, ମୋ ସହଯୋଗୀ ବାବୁସାନକୁ ଅନୁରୋଧ କରିବି, ଦେଖାନ୍ତୁ କେତେ ସୁନ୍ଦର ଏ ମୁଖଶାଳା। ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ନୋ ପାର୍କିଂ ଜୋନ୍। ସେ ସାମ୍ନାରେ ମଧ୍ୟ ଶହ ଶହ ଗାଡି ଏଠାରେ ରଖୁଛନ୍ତି। ଯେତେବେଳେ ଜଣେ ପର୍ଯ୍ୟଟକ, ଜଣେ ଶ୍ରଦ୍ଧାଳୁ, ଯେତେବେଳେ ଭକ୍ତ ଜଣେ ମନ୍ଦିର ଭିତରୁ ସାମ୍ନାକୁ ଆସେ, ମାଙ୍କୁ ଦର୍ଶନ କରିବା ପାଇଁ ଆସେ, ଯେତେବେଳେ ଗାଡି ତାଙ୍କ ଚାରିଚକିଆ ପାର୍କିଂ ସ୍ଥାନରେ ରଖି ସେମାନେ ଆସନ୍ତି, ଏଠାରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ ଆପଣମାନେ ଚିନ୍ତା କରନ୍ତୁ। ଇଏ ଗୋଟେ, ଯେତେବେଳେ ଆମେ ଇଏ ମନ୍ଦିର କଥା କହିବା, ଇଏ ଐତିହାସିକ ମନ୍ଦିର ମା କିଚକେଶ୍ୱରୀ ମନ୍ଦିର। ସେଇ ମନ୍ଦିରକୁ ହଜାର ହଜାର ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ହଜାର ହଜାର ପର୍ଯ୍ୟଟକ ମାନେ ଆସୁଛନ୍ତି। ସେଇ ସମୟରେ ଯଦି ଜଣେ ମାନବ ଯଦି ସୁଚାରୁ ରୂପେ, ଯଦି ଆପଣମାନେ ପାଠ ପଢିଛନ୍ତି, ଶିକ୍ଷିତ ଅଛନ୍ତି, ଯଦି ଲେଖା ହେଇଛି ଗୋଟେ ନୋ ପାର୍କିଂ ଜୋନ୍, ଏଥିରେ ପ୍ରଶାସନ ମଧ୍ୟ ଟିକେ ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ। କାରଣ ଯଦି ନୋ ପାର୍କିଂ ଲେଖା ହେଲେ ମଧ୍ୟ ଏଠାରେ ଲୋକମାନେ ଗାଡି ପାର୍କିଂ କରୁଛନ୍ତି, ସିଧାସଳଖ ଭାବରେ ଯୋଉ ରହିଛି ବ୍ୟାଙ୍କ ଅଛି, ଯୋଉ ମନ୍ଦିର ରହିଛି, ମନ୍ଦିର ପାଖକୁ ଯାଉଛନ୍ତି। ଆଉ ମୁଁ ଏପଟୁ ଟିକେ ଯଦି କହିବା ପାଇଁ ଚାହିଁବି, ଦେଖନ୍ତୁ ଏଠାରେ ଯେତେବେଳେ ଗାଡି ମଟର ଜମା ଟୋଟାଲି, ମନ୍ଦିର ଯେତେବେଳେ ମୁଖଶାଳା କମ୍ପ୍ଲିଟ ହେଇନଥିଲା ସେତେବେଳେ ଗାଡି ରଖୁଥିଲେ, ସେ ଗୋଟେ ଅଲଗା କଥା। ଯେତେବେଳେ ମୁଖଶାଳା କମ୍ପ୍ଲିଟ ହେଇଗଲା, ସୁନ୍ଦର ଭାବରେ ସାଜସଜ୍ଜା କରାଗଲା, ତାପରେ ମଧ୍ୟ ଗାଡି ରଖି ନିଜ ନିଜ କାମରେ ଯାଉଛନ୍ତି। ମୁଁ ଯଦି କହିବା ପାଇଁ ଚାହିଁବି, ରହିଛି ଯାତ୍ରା ପଡିଆ ରହିଛି, ଯାତ୍ରା ପଡିଆରେ ଲୋକମାନେ କାହିଁକି ଗାଡି ରଖୁନାହାନ୍ତି? ଇଏ ପ୍ରତି ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଦେଉ। ଏବଂ ଏଇ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ ତାଙ୍କ ଗୋଟେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଚାଲି ଚାଲି ଯିବା ସମୟରେ ଲୋକମାନେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆମେ କହିପାରିବା। ଇଏ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ କଥା କହୁ, କିଚକେଶ୍ୱରୀ ମନ୍ଦିର କଥା କହୁଥିଲୁ, ମା କିଚକେଶ୍ୱରୀ ମନ୍ଦିରର ଯୋଉ ଦୃଶ୍ୟ ସିଧାସଳଖ ଆମେ ଦେଖାଉଛୁ, ଯେମିତି ସବୁ ଭକ୍ତ ମାନେ ଏଠାକୁ ଆସନ୍ତି, ମାଙ୍କୁ ପୂଜା କରନ୍ତି, ସେଇ ସମୟରେ ଯଦି ମୁଖଶାଳାର ସୌନ୍ଦର୍ଯ୍ୟ ଉଚ୍ଚକୋଟୀର ହେଇପାରୁଛି, ତାହେଲେ ଆମେ ଯଦି ଏଠାରେ ଗାଡି ରଖିବା, ଗାଡି ରଖି ପାର୍କିଂ କରିବା, ତାହା ଏକ ଆମ ପାଇଁ ଅଭାବନୀୟ କଥା ବୋଲି କହିପାରିବା। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।